ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my channel. ଦେଖନ୍ତୁ, ଆଜି ଆମ ଘରେ ମୁଁ କ'ଣ ତିଆରି କରୁଛି, ମୋ ଚୁଟିରେ ଆଜି କେଉଁ ତେଲ ଲଗାଉଛି, ଆପଣମାନେ ବି ନିଶ୍ଚୟ ଜାଣିବେ। ଦେଖିଲେ, ଭିଡ଼ିଓଟାକୁ ଦେଖିଲେ ପୁରା ଜାଣିପାରିବେ ମୁଁ ମୋ ଚୁଟିରେ କେଉଁ ତେଲ ବ୍ୟବହାର କରୁଛି, କାହିଁକି ମୋ ଚୁଟି ଏତେ ଲମ୍ବା ହେଉଛି। ଦେଖନ୍ତୁ, ଆପଣମାନେ ବି ପୁରା ଭିଡ଼ିଓଟି କଣ୍ଟିନ୍ୟୁ ଦେଖନ୍ତୁ, ଦେଖିଲେ ଜାଣିପାରିବେ। ଦେଖନ୍ତୁ, ତେଲ ଟିକେ ଉଷୁମ ହେଲା, ମନ୍ଦାର ଫୁଲ ପକାଇବେ, ତାପରେ ମେଥି ପକାଇବେ, ମନ୍ଦାର ପତ୍ର ଆଉ ଭୃସଙ୍ଗ ପତ୍ର, ପିଆଜ, ମଞ୍ଜୁଆତି ପତ୍ର, ଏସବୁ ପକାଇକି, ଏକାଠି ପକାଇକି ପୁରା ଫୁଟିବାକୁ ଦେବେ। ଜାଳ କମ୍ କରିଥିବେ, ନିଆଁଟା ପୁରା କମ୍ କରିକି ତା ଫୁଟିବା ପାଇଁ ଦେବେ। ପିଆଜ କିନ୍ତୁ ଲାଷ୍ଟରେ ପକାଇବେ, ହେଲା? ଫୁଟିଲା ପରେ ଦେଖନ୍ତୁ କେମିତି କଳା ରଙ୍ଗ ଆସିଲା। ଏମିତି ପୁରା କଳା ହେଇଯିବ। ଲାଷ୍ଟକୁ ଦେଖିବେ ପୁରା ତେଲ ବି ପୁରା କଳା ହେଇଯିବ। ଆଉ ଅଁଳା ବି ସେଇଠି ପକାଇବେ। ପୁରା ଲାଷ୍ଟରେ ଅଁଳା ପକାଇକି ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ପୁରା 15 ମିନିଟ୍ ପରେ ଦେଖିବେ ଯେ ପୁରା ଲାଲ ହେଇଯାଇଥିବ, ପୁରା ଫୁଟିକି ପୁରା ଲାଲ କଲର୍, କଳା କଲର୍ ହେଇଯାଇଥିବ। ତାପରେ ଆମେ ଗୋଟେ ପାତ୍ରରେ ଢାଳିଦେବା। ହଁ, ଶୁଣନ୍ତୁ, ସେ ତେଲକୁ ନେଇକି ପୁରା ମାଲିସ କରି ଲଗାଇବେ। ପୁରା ୱିକଲି ଦୁଇଥର ଲଗାଇବେ। ମୁଁ ତ ଲଗାଇ ପାରୁନି ସେମିତି, ଆପଣମାନେ ୱିକଲି ଦୁଇଥର ଲଗାଇବେ ଆଉ ଲଗାଇବାର ନେକ୍ସଟ ଡେରେ ୱାଶ୍ କରିଦେବେ ହେୟାରକୁ। ବଟ୍ ମୁଁ ତ ଲଗାଇ ପାରୁନି, ମୋତେ ସେତିକି ଟାଇମ୍ ହେଉନି। ମୁଁ ଯଦି ଲଗାଇଥାନ୍ତି, ସପ୍ତାହକୁ ଦୁଇ ତିନି ଥର ଲଗାଇଥାନ୍ତି, ତାହେଲେ ମୋ ଚୁଟି ଏବେ ପର୍ଯ୍ୟନ୍ତ ଝଡ଼ି ନଥାନ୍ତା। ବଟ୍ ଏବେ ବି ଝଡ଼ୁନି, ଅଳ୍ପ ଅଳ୍ପ ଟିକେ ଟିକେ ଝଡ଼ୁଛି। ମୁଁ ଆଶା କରୁଛି ଆପଣମାନେ ବି ଏମିତି ଘରେ ବନେଇକି ଲଗାଇବେ ବୋଲି। ଆଉ ପିଆଜ ଲଗାଇବା ଦ୍ୱାରା ଚୁଟି ଝଡ଼ିବାରେ ବି ଗୋଟେ ମାସରେ ବନ୍ଦ ହୋଇଯିବ। ସେଥିପାଇଁ ଆପଣମାନେ ପିଆଜ ବି ତେଲରେ ମିଶାଇକି ଭଲ ଭାବରେ ଫୁଟେଇକି, ଥଣ୍ଡା ହେଲା ପରେ ସେଇଟା ଅଲଗା କାଢ଼ିକି ଭଲ ଭାବରେ ଗୋଟେ ଜାର୍ରେ ରଖିବେ। ଆଉ ତେଲକୁ ପୁରା ନାଲି କଲର୍ ହେବା ଯାଏଁ ଭଲ ଭାବରେ ପୁରା ସ୍ଲୋ ଆଞ୍ଚରେ ଫୁଟେଇବେ, ହେଲା? ପୁରା ତେଲ, ମେଥି, ପିଆଜ ସବୁ ପତ୍ର ସବୁ ନାଲି କଲର୍ ହେବା ଯାଏଁ ପୁରା ସ୍ଲୋ ଆଞ୍ଚରେ ତେଲକୁ ଫୁଟିବାକୁ ଦିଅନ୍ତୁ। ଚାଲନ୍ତୁ ଦେଖିବା ଆମର ମେଥି କଲର୍ କେମିତି ହେଇଛି। ୱାଓ, ପୁରା ଲାଲ ହେଇଗଲା। ମେଥି, ପିଆଜ ପତ୍ର ସବୁ ଲାଲ ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ହେଇଗଲା। ଏବେ ଆମେ ତା'ର ଜାଳ ବନ୍ଦ କରିଦେବା, ଥଣ୍ଡା ହେବା ପାଇଁ ରଖିବା। ୱାଓ, କେତେ ସୁନ୍ଦର ହେଇଛି! ବହୁତ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ ସାଙ୍ଗମାନେ, କେମିତି ଲାଗୁଛି। ପୁରା ଥଣ୍ଡା କରିକି ଗୋଟେ ଜାର୍ରେ ରଖିଦେବା। ଆପଣମାନେ ବି ଏମିତି ଘରେ ନିଶ୍ଚିତ ତେଲ ବନାନ୍ତୁ। ବନେଇକି ସବୁ ସବୁ ସପ୍ତାହରେ ଦୁଇଥର ଲଗାଇବେ। ଲଗାଇଲେ ଦେଖନ୍ତୁ ମୋ ଭଳିଆ ଏମିତି ଲମ୍ବା ଚୁଟି ଆଉ ମୋଟା ଚୁଟି। ଦେଖନ୍ତୁ, ମୋ ଚୁଟି ବିଲକୁଲ ଝଡ଼ୁନି, କେତେ ଲମ୍ବା ହେଇଛି ଦେଖନ୍ତୁ। ଆପଣମାନେ ଏମିତି ଲଗାନ୍ତୁ ସପ୍ତାହକୁ ଦୁଇଥର ଆଉ ମୁଣ୍ଡ ଧୋଇବା ଆଗ ଦିନ ପୁରା ଧୋଇଦେବେ ଲଗେଇକି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, କେତେ ଲମ୍ବା ଚୁଟି। ମୁଁ ଆଶା କରୁଛି ଯେ ଆପଣମାନେ ମୋ ଚୁଟିକି ଦେଖିକି ଏମିତି ଘରେ ନିଶ୍ଚିତ ଏମିତି ଅଏଲ୍ ବନେଇକି ଲଗେଇବେ ବୋଲି ମୋର ପୁରା ବିଶ୍ୱାସ ହେଉଛି। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ବାଏ ବାଏ, ନମସ୍କାର।